ଗୋଟେ ପାଖୁଡ଼ା ରସୁଣରେ ଆପଣଙ୍କର ସମସ୍ତ ମନସ୍କାମନା ହେବ ପୂରଣ। ବିଶ୍ୱାସର ସହିତ ଏହି କାର୍ଯ୍ୟ ଅବଶ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଯାହା ବି ଇଚ୍ଛା ଥିବ ନିଶ୍ଚୟ ପୂରଣ ହେବ। ଆଉ ଏହି କାର୍ଯ୍ୟ ଶୁକ୍ରବାର ଦିନଠୁ ହିଁ ଆରମ୍ଭ କରନ୍ତୁ। ଆଉ ଶୁକ୍ରବାର ଦିନଠୁ ଡେଲି ଡେଲି ଗୋଟେ ଗୋଟେ ପାଖୁଡ଼ା ରସୁଣ ନେବେ, ନା କି ସେଇ ଗୋଟେ ରସୁଣରେ ହିଁ କାମ ଚଳେଇଦେବେ, ସେମିତି କରିବେ ନାହିଁ। ଶୁକ୍ରବାର ଦିନଠୁ ଆରମ୍ଭ କରିବେ, କିନ୍ତୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପାଖୁଡ଼ା ରସୁଣ ନେଉଥିବେ। ଆପଣ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଆସନ୍ତୁ ମୁଁ କହୁଛି ସେହି ଉପାୟଟି କ'ଣ, କିନ୍ତୁ କହିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେଉଛନ୍ତି, ମା ମଙ୍ଗଳା ଆପଣଙ୍କର ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାଇ ରଖିବେ। ଆପଣ ଶୁକ୍ରବାର ଦିନଠୁ ଏହି କାର୍ଯ୍ୟ ଆରମ୍ଭ କରନ୍ତୁ। ଗୋଟେ ପାଖୁଡ଼ା ରସୁଣ ନିଅନ୍ତୁ। ସେହି ରସୁଣକୁ ଗୋଟିଏ କାଗଜ ହେଉ କିମ୍ବା ନାଲି କପଡ଼ା ହେଉ ଗୋଡ଼େଇ ଦିଅନ୍ତୁ। ଗୋଡ଼େଇ ଦେଇ ସାରିବା ପରେ ଆପଣ ସେଥିରେ ଟିକେ ଧୂପ ଦୀପ ହଉ ବୁଲେଇ ଦିଅନ୍ତୁ। ବୁଲେଇ ସାରିବା ପରେ ଆପଣ ଏତିକି କହିବେ କି ଆପଣ ଆପଣଙ୍କର ଯାହା ବି ଦୁଃଖ କଷ୍ଟ ଅଛି ତାଙ୍କୁ ଜଣେଇବେ, ଆଉ କହିବେ ମୋର ସବୁ ଦୁଃଖ କଷ୍ଟ ଦୂର କରିଦିଅନ୍ତୁ, ଆପଣଙ୍କୁ ମୁଁ ମୋ ପାଖରେ ରଖୁଛି, ଆପଣ ମୋର ସବୁ କଷ୍ଟ ଦୂର କରିଦିଅନ୍ତୁ। ଏତିକି କହିବା ପରେ ତାଙ୍କ ଭିତରେ ଯାହା ବି ଶକ୍ତି ଥିବ ସେଇଟା ଜାଗ୍ରତ ହୋଇଯିବ। ଆଉ ତାପରେ ଆପଣ ଯେଉଁ ଦେବତା ବାସ କରୁଛନ୍ତି, ଆପଣ ମୋର ସମସ୍ତ ଦୁଃଖ ଦୂର କରିଦିଅନ୍ତୁ। ଏହା କହିବା ପରେ ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ଅବଶ୍ୟ ପୂରଣ ହେବ। ଆଉ ମୋତେ କମେଣ୍ଟ କରି ନିହାତି କହିବେ ଆପଣଙ୍କର ମନସ୍କାମନା ପୂରଣ ହେଲା କି ନାହିଁ। କିନ୍ତୁ ମୁଁ ଯେମିତି କହିଲି ଠିକ୍ ସେମିତି ହିଁ କରିବେ।